ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଓଁ ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଜୟ ଗୁରୁଦେବା ନମଃ, ଓଁ ବିଶ୍ୱକର୍ମଣେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥ ଇନ୍ଦ୍ରାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା ସୁସନ୍ତାନ ପ୍ରାପ୍ତି ନିମିତ୍ତ ଆପଣ କେଉଁ ଦେବତାଙ୍କୁ ପୂଜାର୍ଚ୍ଚନା କରିବେ, ତତ୍ସହ ଭାଗ୍ୟ ଉଦୟ ପାଇଁ ଆପଣ କ'ଣ କରିବେ ଯାହାଫଳରେ ଆପଣଙ୍କର ଭାଗ୍ୟ ଆଗକୁ ଆଗକୁ ବଢ଼ିବ। ହଁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଙ୍କର କିମ୍ବା କୌଣସି ମା ମାଙ୍କର ଯଦି ସନ୍ତାନ ପ୍ରାପ୍ତି ନିମିତ୍ତ କିଛି ପରିଶାନି ହେଉଛି, ତାହେଲେ ସେମାନେ ଗୋଟେ କାମ କରନ୍ତୁ। କ'ଣ ନା ଦେବଦେବ ମହାଦେବ ସବୁଠାରୁ ହେଉଛନ୍ତି କ'ଣ ବଡ଼, ବା ସିଏ ହେଉଛନ୍ତି ଜଣେ ପ୍ରାଇମ୍ ମିନିଷ୍ଟର। ହେଲା, ଏହି ହିସାବରେ ଆପଣ ବୁଝନ୍ତୁ। ଯଦି ଆମେ ଶିବ ମନ୍ଦିରକୁ ଯାଉଛେ, କ'ଣ ନେବା ନା କିଛି ଜଳ, କିଛି ଦୁବ ଘାସ, କିଛି କ୍ଷୀର, ଏତିକି ଜିନିଷ ଦରକାର। ତ ଏତିକି ଜିନିଷ ନେବା ପୂର୍ବରୁ କ'ଣ କରିବେ, ପ୍ରଥମେ ଦୁବ ଘାସ କ'ଣ କରିବେ ନା ଗଣେଶଙ୍କୁ, ସେଠି ସେ ଗଣେଶ ଥିବେ, ତ ଗଣେଶଙ୍କୁ ଫାଷ୍ଟ ଦୁବ ଘାସରେ ଆପଣ ଯାହା ବି କିଛି ମନ୍ତ୍ର ଜାଣିଛନ୍ତି, ହେଲା, ତାହା କିଛି ଆପଣ ଦିଅନ୍ତୁ, କିମ୍ବା କୌଣସି ନନା ଦ୍ୱାରା ଆପଣ କିମ୍ବା କୌଣସି ପୂଜାରୀ ଦ୍ୱାରା ତାକୁ ଫାଷ୍ଟ ଏଇଟା କରିଦିଅନ୍ତୁ। ତା ସହିତ କ'ଣ କରିବେ ନା ଜଳ, ହେଲା, ଜଳ କାହାକୁ ଦେବେ, ଜଳ କ୍ଷୀର ଦୁଇଟା ଯାକ ରଖିବେ। ଆଉ କିଛି ଯାହା କିଛି ଆପଣ ଭୋଗରାଗ ଧରିଥିବେ, ଅର୍ଥାତ୍ ଆପଣ ଯେଉଁ କଦଳୀ ଫଦଳୀ କିଛି କିଛି ରଖି ନେଇକି ଯାଇଛନ୍ତି, କ'ଣ କରିବେ ନା ବୃଷଭ କାନରେ, ଅର୍ଥାତ୍ ବୃଷଭଙ୍କର କର୍ଣ୍ଣରେ, ହେଲା, ବୃଷଭ ଯେଉଁ ଅଛନ୍ତି ଶିବ ମନ୍ଦିରରେ ଯେଉଁ ବୃଷଭ ଅଛନ୍ତି, ହେଲା, ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ପୁରୁଷମାନେ ଯାହା କିଛି କହିବାର ଅଛି, ହେଲା, କାହିଁକି ବୃଷଭ ସବୁ କିଛି, କାହିଁକିନା ଶିବଙ୍କୁ ସିଏ ନେଇ ସବୁ କଥା କ'ଣ କରେ ଜଣାଇଥାଏ। ତ ବୃଷଭଙ୍କୁ ଯଦି ଆମେ କିଛି ଜିନିଷ ଜଣାଇବା, ତାଙ୍କ ମାଧ୍ୟମରେ, ହେଲା, ଶିବଙ୍କ ପାଖକୁ ପହଞ୍ଚିଥାଏ, ବୁଝିଥାଏ। ତ ଯେତେବେଳେ ଆମେ ବୃଷଭଙ୍କୁ କହିବା, ପୁରୁଷମାନେ ବୃଷଭଙ୍କର ଡାହାଣ କର୍ଣ୍ଣରେ କହିବେ ଯାହା କିଛି କହିବାର ଅଛି, ଆଉ ଲେଡ଼ିସ୍ ମାନେ ଅର୍ଥାତ୍ ସ୍ତ୍ରୀମାନେ, ହେଲା, କିମ୍ବା କନ୍ୟାମାନେ, ସେମାନେ ବୃଷଭଙ୍କର ବାମ କର୍ଣ୍ଣରେ କହିବେ। ହେଲା, ପୁରୁଷମାନେ ଡାହାଣ କର୍ଣ୍ଣ ଆଉ ସ୍ତ୍ରୀମାନେ ବାମ କର୍ଣ୍ଣରେ କହିବାର ଅଛି, ହେଲା, ଯାହା କିଛି ଆପଣ କହିବାର ଅଛି। କିନ୍ତୁ ସେଠି ସଂକଳ୍ପ କରିକି ଯଦି ଆପଣ ସନ୍ତାନ ପ୍ରାପ୍ତି ନିମିତ୍ତ ଯାହା କିଛି କହିବାର ଅଛି, ଆପଣ ବୃଷଭଙ୍କର କ'ଣ କରିବେ, ବାମ କର୍ଣ୍ଣରେ କହିବେ। ଆଉ ବୃଷଭଙ୍କୁ, ହେଲା, ଯାହା କିଛି କଦଳୀ ନେଇଛନ୍ତି ତାଙ୍କ ଯେଉଁ ମୁହଁରେ, ହେଲା, ଗୋଟେ ଦେବେ। ହେଲା, ଏତିକି ଦେଇ ସାରିଲା ପରେ ତାପରେ ଯେଉଁ ଶିବ ମନ୍ଦିର ଭିତରେ କ'ଣ ରହୁଛନ୍ତି, ମନ୍ଦିର ଭିତରେ ଶିବ ରହୁଛନ୍ତି, ହେଲା, ତ ଦୁଇ ସାଇଡ଼ ଯେଉଁ ଦ୍ୱାର ଅଛି, ସେ ଦ୍ୱାର ଭିତରେ ଦୁଇଟି ଥାଆନ୍ତି ଦ୍ୱାରପାଳ, ହେଲା, ନନ୍ଦୀ, ହେଲା, ଯଦି ଇଏ ରହିଲା ନନ୍ଦୀ, ସିଏ ରହିଲା କ'ଣ ହେଲା ଦ୍ୱାରପାଳ, ହେଲା। ତ ଦ୍ୱାରପାଳଙ୍କୁ, ହେଲା, ଆପଣ ହାତ ଯୋଡ଼ିବେ, ସିଏ କ'ଣ କରିବେ, ତାପରେ ବ୍ରାହ୍ମଣଙ୍କୁ ଦେବେ, ସେ ଆପଣଙ୍କ ନାମରେ କିମ୍ବା ଗୋତ୍ରରେ ଯାହା କିଛି ଅଛି ସଂକଳ୍ପ କରି କରିବେ, ଯାହା କିଛି କରିବେ ଏଇଟା ସଂକଳ୍ପ କରି କରିବେ, ହେଲା, ହେଲା, ସଂକଳ୍ପ କରି କଲେ ଏହାର ଫଳଟା ଶୀଘ୍ର ମିଳିଥାଏ। କ୍ଷୀର ତା ସହିତ ଆପଣଙ୍କର ଜଳ, ହେଲା, ସେ ଆପଣଙ୍କର ନାମରେ ଚଢ଼େଇବେ। ଆଉ କ'ଣ କରିବେ, ଯାହା କିଛି ଆପଣଙ୍କର ଯାହା କିଛି ଭୋଗରାଗ ଯାହା କିଛି କରିବାର ଅଛି କରିବେ। ତସ ସେଠି କ'ଣ କରିବେ, ସନ୍ତାନ ଗୋପାଳ ସ୍ତୋତ୍ର ଅଛି, ହେଲା, କ'ଣ ନା ସନ୍ତାନ ଗୋପାଳ ସ୍ତୋତ୍ର ମନ୍ତ୍ର କ'ଣ, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ଦେହିମେ ତନୟ କୃଷ୍ଣಂ ତ୍ୱାମಂ ଶରଣାଗତଃ। ହେଲା, ଆଉ ଥରେ କହୁଛି, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ଦେହିମେ ତନୟ କୃଷ୍ଣಂ ତ୍ୱାମಂ ଶରଣାଗତଃ। ହେଲା, ତ ଏଇ ମନ୍ତ୍ରଟା ଆପଣ ସେଠି ପଠନ କରିବେ। ଆଉ କାହିଁକି ନା ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ହେଲା, ସେତେବେଳେ ଶିବ ମଧ୍ୟ ଦର୍ଶନ କରିବାକୁ ଯାଇଥିଲେ, ହେଲା, ଶିବ ମଧ୍ୟ ନିଜେ ଯାଇଥିଲେ। ତ ଏଠାରେ କ'ଣ ହେଉଛି ଯେ ଆପଣ ଯଦି ଶିବଙ୍କ ପାଖରେ ଏଇସବୁ ଜିନିଷ ଆପଣ କରନ୍ତି, ନିଶ୍ଚିତ ରୂପେ, ହେଲା, ଏଇଟା ହେଉଛି କି ବିଧି ବିଧାନ ଅନୁସାରେ ଆମେ ବୁଝୁନେ, କରୁନେ, ଜାଣୁନେ, ଏପଟ ସେପଟ କରିଦେଉଛେ, କିନ୍ତୁ ସବୁ ଜିନିଷ କ'ଣ ନିଜ ଅନ୍ତରାତ୍ମା ଭିତରେ ପ୍ରଥମ ଯାହା ବି କିଛି ଆପଣ କରୁଛନ୍ତି ସଂକଳ୍ପ କରି କରନ୍ତୁ, ନିଶ୍ଚିତ ରୂପେ ତା ଫଳଟା ଅଧିକା ପ୍ରାପ୍ତି ହେବ। ହେଲା, ତ ସଂକଳ୍ପ କରି ଗଣେଶଙ୍କୁ ପ୍ରଥମେ ଦୁବଘାସ, ତାପରେ ବୃଷଭଙ୍କର କର୍ଣ୍ଣରେ ସେଠି ସଂକଳ୍ପ କରିବେ, ତାପରେ ଦ୍ୱାରପାଳ, ହେଲା, ତାପରେ ଆସିବେ ଆପଣଙ୍କର କିଏ ପ୍ରାଇମ୍ ମିନିଷ୍ଟର ଅର୍ଥାତ୍ ଶିବଙ୍କ ପାଖରେ ଆପଣ କରିବେ। କିନ୍ତୁ ଏହାଦ୍ୱାରା କଲେ ଆପଣଙ୍କ ନିଶ୍ଚିତ ରୂପେ, ହେଲା, ଆପଣଙ୍କର ସନ୍ତାନଟିଏ ଜନ୍ମ ହେବ। ଆଉ ତାପରେ ଯେଉଁମାନଙ୍କର ବୟସ, ଯେଉଁ ଲେଡ଼ିଜ୍ ମାନଙ୍କର ବୟସ ମଧ୍ୟ ଅଧିକା ହୋଇଗଲାଣି, ଯଦି ସେମାନେ ଏସବୁ କରୁଛନ୍ତି, ଆଜିକାଲି ତ ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ ଆସିଗଲେଣି, ତ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ କରିପାରିବେ। କିନ୍ତୁ ଏଇଟା ଆପଣ ଆପଣାନ୍ତୁ, ନିଶ୍ଚିତ ରୂପେ ଫଳପ୍ରଦ ହେବ। ଆଉ ତତ୍ସହ ଯଦି କୌଣସି ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ମହାଦେବଙ୍କ ପାଖରେ, ହେଲା, ମହାଦେବଙ୍କ ପାଖରେ କ'ଣ କରିବେ? ଯେଉଁ ଆସୁଛି ଆପଣଙ୍କର ଦୁଦୁରା ପୁଷ୍ପ, ହେଲା, ପ୍ରତିଦିନ ଦୁଦୁରା ପୁଷ୍ପ ଦେଇପାରନ୍ତି କିମ୍ବା ଅରଖ ଗଛର ଫୁଲ, ହେଲା, ଅରଖ ଫୁଲ, ଅରଖ ଗଛର ଯେଉଁ ଫୁଲ ଆସୁଛି, ହେଲା, ତାକୁ ମଧ୍ୟ ବି ନେଇ ଆପଣ ଯଦି ଶିବ ମନ୍ଦିରରେ ଚଢ଼ାନ୍ତି କିମ୍ବା ଦାନ କରନ୍ତି, ତାହେଲେ ମଧ୍ୟ ବି ଆପଣଙ୍କର ଭାଗ୍ୟ ନିଜେ ଆପଣ ଖୋଲିପାରିବେ। ହେଲା, ନିଜେ ଭାଗ୍ୟ ନିଜେ ଖୋଲନ୍ତୁ। କ'ଣ ସିମ୍ପଲ୍ ଗୋଟେ କଥା ଯେ ଆପଣ ଶିବ ମନ୍ଦିରରେ କ'ଣ ଚଢ଼େଇବେ? ଦୁଦୁରା ପୁଷ୍ପ ଆଉ ଅରଖ ଗଛର ଫୁଲ। ତତ୍ସହ ଶ୍ରୀମଦ୍ ଭାଗବତ ଗୀତା ପ୍ରତିଦିନ କିଛି ନା କିଛି ପଢ଼ନ୍ତୁ। ହେଲା, ତାହାଦ୍ୱାରା ଆପଣ ନିଜ ଭାଗ୍ୟ ନିଜେ ମଧ୍ୟ ଏହା ଖୋଲିପାରିବେ। ହେଲା, ଏ ତ ଥିଲା ଆଜିର ଟପିକ୍। ଆଉ ତ ଏପିସୋଡ଼ ତ ଗୁଡ଼ାଏ ହେଇଗଲାଣି। ତାପରେ ବର୍ତ୍ତମାନ ଚୈତ୍ର ନବରାତ୍ରି ଚାଲିଛି। ଏହି ସମୟରେ କିଛି ମାନେ ସମୟ ଏପଟ ସେପଟ ହେବା ଯୋଗୁଁ ପ୍ରତି 2 ଦିନରେ ଗୋଟିଏ ଗୋଟିଏ ଏପିସୋଡ଼ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଚାହାନ୍ତି କିଛି ନୂଆ କିଛି ଜାଣିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଏଇ ଟପିକ୍ ଉପରେ ଆପଣ କିଛି କୁହନ୍ତୁ ବୋଲିକି, ସେଇ ଟପିକ୍ ଉପରେ ଆପଣଙ୍କୁ ମୁଁ ଆଲୋକପାତ କରିବି। ରହିଲି, ନମସ୍କାର।